ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ପଞ୍ଚାୟତର ଡେଲିଙ୍ଗିପଦର ଗାଁ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ଗାଁରେ ରୁହନ୍ତି ତ୍ରିଲୋଚନ ବଳିକ ନାମରେ ଜଣେ ମହୁଚାଷୀ। ସେ ବିଗତ 25 ବର୍ଷ ଧରି ନିଜ ଘର ବାଡ଼ିରେ ମହୁ ବାକ୍ସ ବସାଇ ଜଣେ ଅଗ୍ରଣୀ ମହୁଚାଷୀ ଭାବେ ସୃଷ୍ଟି କରିଛନ୍ତି ନିଜର ଏକ ନିଆରା ପରିଚୟ। ତ୍ରିଲୋଚନ କୁହନ୍ତି ସେ 1993 ମସିହାରୁ ଏଭଳି ଚାଷରେ ଦେଇ ଆସିଛନ୍ତି ଯୋଗଦାନ। ଗ୍ରାମ ବିକାଶ ସଂଗଠନ ପକ୍ଷରୁ ତାଲିମ ପାଇବା ପରେ ନିଜ ଘର ବାଡ଼ିରେ ମହୁ ଚାଷ କରି 3,000-4,000 ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ତ୍ରିଲୋଚନ କୁହନ୍ତି ମହୁ ଚାଷ ଉଭୟ ଶିକ୍ଷିତ ଓ ଅଶିକ୍ଷିତ କରିପାରିବେ। ବାକ୍ସଗୁଡ଼ିକରେ ରଙ୍ଗ ଦେବା ଓ ବସାଇବା କାମରେ ସ୍ୱାମୀଙ୍କୁ ସହଯୋଗ କରିଥିବା କୁହନ୍ତି ତ୍ରିଲୋଚନଙ୍କ ପତ୍ନୀ ମାଳତୀ। ବହୁତ ବର୍ଷ ଆଜିକୁ 93 ମସିହାରୁ ଆମେ ଆରମ୍ଭ କଲୁଣି ମହୁ ଚାଷ। ଆଉ ବହୁତ ଚାଷ କଲା ଭିତରେ ମହୁ ଚାଷ ଗୋଟେ ବହୁତ ଲାଭଦାୟକ। ଆମର ଗୋଟେ ଗ୍ରାମ ବିକାଶ ସଂସ୍ଥା, ଗୋଟେ NGO ସଂସ୍ଥା, ସେମାନେ ପ୍ରଥମେ କି ଆମକୁ ତାଲିମ ଦେଇଥିଲେ। ତାଲିମ ଦେଲା ଭିତରେ ଆମକୁ ଟିକିଏ ଭଲ ଲାଗିଲା, ଦେଖିଲି ଯେ ମହୁ ଚାଷ ଆମର କିଛି କ୍ଷତି ନାହିଁ ଆଉ ସେଥିରେ ବହୁତ ଲାଭ ହେଉଛି। ସେଥିପାଇଁ ଆମେ ସେଇଟା ଟିକିଏ ଆଦରେଇ ନେଇଗଲୁ। ସାମଗ୍ରୀ ଗୋଟେ ଛୁରୀଟେ, ଗୋଟେ ବାଣ୍ଡେ, ମହୁ ନିଷ୍କାସନ ଯନ୍ତ୍ର, ଧୂଆଁ ନଳୀ ଆଉ ଗୋଟେ ଘୁଡ଼ୁଣ୍ଡେ ମୁହଁ ପାଇଁ, ଏତିକି ହେଲେ ଆମେ ମହୁ ଚାଷ କରିପାରିବା। ଗୋଟେ ପେଡ଼ାଟେ, ସେ ପେଡ଼ା ତିଆରି କରାହେଉଛି, ପେଡ଼ା ସେ ଫ୍ରେମ୍ ଏଇଟା ସବୁ ତିଆରି କରାହେଉଛି, ଫେଣା ତିଆରି କରାହେଉଛି, ସେଇଟା କଲର୍ କରାହେଉଛି। କଲର୍ କରିଲା ପରେ ତାକୁ ନେଇକି ମହୁ ଜଙ୍ଗଲରୁ ଧରିକି ଆଣା ହେଉଛି ଦଳ, ତା'ପରେ ରଖାହେଉଛି, ତା'ପରେ ସେଠୁ ରଖିକି ତାକୁ ଦେଖାହେଉଛି। ଘୁମୁସର ବନାଞ୍ଚଳ ମହୁ ଚାଷ ପାଇଁ ସୃଷ୍ଟି କରିଛି ଉପଯୁକ୍ତ ପରିବେଶ। ମାଛିମାନଙ୍କ ପାଇଁ ଯଥେଷ୍ଟ ଖାଦ୍ୟ, ଜଳ ଓ ସୁରକ୍ଷିତ ପରିବେଶ ଥିବାରୁ ତ୍ରିଲୋଚନଙ୍କ ଭଳି ଚାଷୀମାନେ ଉପକୃତ ହୋଇପାରୁଛନ୍ତି। କ୍ଷୁଦ୍ର ଚାଷୀ ଓ ଭୂମିହୀନଙ୍କ ପାଇଁ ମହୁ ଚାଷ ପାଲଟିଛି ବରଦାନ। ଏଥିପାଇଁ ବାକ୍ସ, ମାଛି, ଘୋଡ଼ଣୀ, ଧୂଆଁ ନଳୀ ଓ ମହୁ ନିଷ୍କାସନ ଯନ୍ତ୍ର ଭଳି ସାମାନ୍ୟ କେତେକ ଉପକରଣ ଲୋଡ଼ା ପଡ଼ିଥିବା ବେଳେ ଉତ୍ପାଦିତ ମହୁ ବିକ୍ରିରେ ସମସ୍ୟା ନଥାଏ। ଘୁମୁସର ମହୁ ଚାଷୀ ସମିତିର ସଭାପତି ପ୍ରକାଶ ସାହୁଙ୍କ କହିବା କଥା ହେଉଛି, ସ୍ୱଦେଶୀ ମହୁମାଛି ଇଣ୍ଡିକାର ପାଳନ ପାଇଁ ପ୍ରୋତ୍ସାହନ ଓ ତାଲିମ ମିଳିଲେ ତ୍ରିଲୋଚନଙ୍କ ଭଳି ଅନେକ ଚାଷୀ ଉପକୃତ ହୋଇପାରିବେ। ତେବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ କହିଛନ୍ତି ଯେ ଓର୍ମାସ ଜରିଆରେ ବିକ୍ରି ହେବ ଓ ଜିଲ୍ଲା ଉଦ୍ୟାନ ବିଭାଗ ଜରିଆରେ ଚାଷୀଙ୍କୁ ଯୋଗାଯିବ ସହାୟତା। ଆମର ସ୍ୱଦେଶୀ ମହୁମାଛି ଇଣ୍ଡିକା, ଯଦି ସେ ଇଣ୍ଡିକା ଯଦି ଆମ ସ୍ୱଦେଶୀ ମାନେ ତାଙ୍କେ ମାନେ ଆମର ଜଳବାୟୁ, ଆପଣ ଘୁମୁସର ହେଉଛି ଆଜ୍ଞା ଜଙ୍ଗଲ ପାହାଡ଼, ଆପଣ ଆମ ବନଖଣ୍ଡ ଦେଖନ୍ତୁ ବହୁତ। ଆମ ମହୁ ଚାଷୀ ପାଇଁ ICR ଗୋଟେ ଷ୍ଟଡି ହେଇଥିଲା, ଆମର ଘୁମୁସରୀ ଅଞ୍ଚଳ ହେଉଛି ମହୁମାଛିମାନଙ୍କ ପାଇଁ ବେଷ୍ଟ ଫ୍ଲୋରା ଫୋନା, ମାନେ ତାଙ୍କର ଉପାଦାନ ପାଇଁ ବହୁତ ମାନେ ଭଲ ସ୍ଥାନ। ମାତ୍ର ସରକାର ଯଦି ତାଙ୍କୁ ଉପଯୁକ୍ତ ତାଲିମ ଦେବେ, ସିଜନାଲ୍ କ୍ୟାଲେଣ୍ଡର ହିସାବରେ ତାଙ୍କୁ ମହୁମାଛି ମାନେ ଖାଦ୍ୟ ସେ ପ୍ଲାଣ୍ଟ ଲଗା ବା ପୋଲେନ୍ ହେଉ ନେକ୍ଟର ହେଉ ସେ ଯଦି ଲଗାଯାଇପାରିବ ବୋଲେ ମହୁମାଛି ରହିପାରିବେ, ସାଥିରେ ମହୁମାଛି ଚାଷୀ ବି ସେମାନଙ୍କୁ ନେଇକରି ଚାଷ କରିପାରିବେ। ତାଙ୍କର ଯେଉଁ ମହୁ ଅଛି ଚାହିଁବେ ଆମେ ଓର୍ମାସ ମାଧ୍ୟମରେ ତା କେମିତି ପ୍ରପର୍ଲି ବିକ୍ରି ହେବ ତା ବ୍ୟବସ୍ଥା କରିଥିବୁ, ଏବଂ ଭେଟେନାରୀ ଆମର ଯେଉଁ ଅଛନ୍ତି ହର୍ଟିକଲ୍ ଡିପାର୍ଟମେଣ୍ଟ ତା ମାଧ୍ୟମରେ ତାଙ୍କୁ କ'ଣ ପ୍ରୋତ୍ସାହନ ଅଧିକା ଦିଆଯାଇପାରିବ ସେଇଟା ମୁଁ ଦେଖିବି, ଏବଂ ଡିଷ୍ଟ୍ରିକ୍ଟ ଯେଉଁ ହର୍ଟିକଲ୍ଚର ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଖୁବ୍ ତାଙ୍କୁ କହି ଯୋଗାଯୋଗ କଲାପରେ ତାଙ୍କୁ କିଛି ପ୍ରୋତ୍ସାହନ ମିଳିବ ଯାହାଦ୍ୱାରା ସେ ତାଙ୍କର ଯେଉଁ ମହୁ ଚାଷକୁ ଆହୁରି ମଧ୍ୟ ଫର୍ଦର ଏକ୍ସପ୍ୟାଣ୍ଡ କରିପାରିବେ। ଆଦିବାସୀ ଅଞ୍ଚଳରେ ମହୁ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ତ୍ରିଲୋଚନ। ଗତ 30 ବର୍ଷ ହେଲା ସେ ଏହି କାର୍ଯ୍ୟକୁ ବଜାୟ ରଖିଛନ୍ତି ଏବଂ ଏଥିରୁ ଯାହା ରୋଜଗାର ହୁଏ ସେଥିରେ ସୁରୁଖୁରୁରେ ତାଙ୍କ ପରିବାର ଚଳିପାରୁଛି। ସରକାରଙ୍କର ଯଦି କିଛି ପ୍ରୋତ୍ସାହନ ମିଳେ ତେବେ ଏହାକୁ ମୁଖ୍ୟ ଚାଷ ଭାବରେ ସେ ଗ୍ରହଣ କରିବା ସହିତ ଅଞ୍ଚଳବାସୀଙ୍କ ସହିତ ଏହି ଚାଷ କରିବା ପାଇଁ ମଧ୍ୟ ପରାମର୍ଶ ଦେବେ ଏବଂ ବହୁ ସଂଖ୍ୟାରେ ଏହି ଚାଷ କରିପାରିବେ ବୋଲି ସେ ଆଶାବାଦୀ ରହିଛନ୍ତି। ଜଗନ୍ନାଥ ପ୍ରସାଦ, ଡେଲିଙ୍ଗିପଦରରୁ। ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।